ଆଜି ଦେଶପାଳ ଚିଫ୍ 67ତମ ସ୍ୱାଧୀନତା ଦିବସ ବାଲେଶ୍ୱର ଜିଲ୍ଲା ସେମୁଳିଆ ବ୍ଲକରେ ଥିବା ହ୍ୟୁମାନ କେୟାର ଫାଉଣ୍ଡେସନ ତରଫରୁ ମାର୍କୁଣା ଷ୍ଟେସନ ବଜାର ନିକଟରେ ସ୍ୱାଧୀନତା ଦିବସ ପାଳିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ସେମୁଳିଆ ଏସି ଜୟନ୍ତ କୁମାର ବେହେରା ଉପସ୍ଥିତ ରହି ପତାକା ଉତ୍ତୋଳନ କରିବା ସହିତ ଫାଉଣ୍ଡେସନର ସଭାପତି ମଣିଭଦ୍ର ସାହୁ, ସମ୍ପାଦକ ସୂର୍ଯ୍ୟନାରାୟଣ ମହାନ୍ତି, କୋଷାଧ୍ୟକ୍ଷ ଉମେଶ ରଞ୍ଜନ ନାୟକ, ପରାମର୍ଶଦାତା ଗଦାଧର ଜେନା, ବିଜୁ କୁମାର ସାହୁ, ଅଜୟ କୁମାର ମହାନ୍ତିଙ୍କ ସମେତ ଅନ୍ୟ ସଦସ୍ୟମାନେ ଉପସ୍ଥିତ ରହିଥିଲେ। ପରେ ସଂଗଠନ ପକ୍ଷରୁ ସେମୁଳିଆ ମେଡିକାଲକୁ ଯାଇ ରୋଗୀ ଏବଂ ଅସହାୟ ଲୋକଙ୍କୁ ଫଳ ବଣ୍ଟନ କରିବା ସହିତ ଶହୀଦ ଯବାନଙ୍କ ସ୍ମୃତି ଅବସରରେ ବୃକ୍ଷରୋପଣ କରିଥିଲେ। ହ୍ୟୁମାନ କେୟାର ଫାଉଣ୍ଡେସନର ଏଭଳି କାର୍ଯ୍ୟକୁ ବୁଦ୍ଧିଜୀବୀ ମହଲରେ ଭୁରି ଭୁରି ପ୍ରଶଂସା କରାଯାଇଛି। ଆନନ୍ଦ କୁମାର ବେହେରାଙ୍କ ରିପୋର୍ଟ ଅଫ୍ ଅ ଲାଇଫ୍। ଛଅସ୍ତରୀତମ ସ୍ୱାଧୀନତା ଦିବସ ହ୍ୟୁମାନ କେୟାର ଫାଉଣ୍ଡେସନ ତରଫରୁ ଯଦି ପତାକା ଉତ୍ତୋଳନ କରାଯାଉଥିଲା, ଆଜିର ଏହି ପବିତ୍ର ଦିବସରେ ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି, ଅଭିନନ୍ଦନ ଜଣାଉଛି। ଆଉ ହ୍ୟୁମାନ କେୟାର ଫାଉଣ୍ଡେସନ ଏହି ସ୍ଥାନୀୟ ଅଞ୍ଚଳରେ ଯେଉଁ ସ୍ୱେଚ୍ଛାସେବୀ ସଂଗଠନ ବହୁତ ଭଲ କାମ କରୁଛି, ବହୁତ ଆଗକୁ ଆଗକୁ ଏମିତି ଭଲ କାମ କରୁ ଏବଂ ଆମେ ଆଶା ରଖିବା ସେ ରାଜ୍ୟରେ ଗୋଟେ ଅଗ୍ରଗଣ୍ୟ ସ୍ୱେଚ୍ଛାସେବୀ ଅନୁଷ୍ଠାନ ହିସାବରେ ଆଗକୁ ଆସିବ। ଆଉ ଆଜିର ଏହି ପବିତ୍ର ଦିନରେ ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି ଆଉ ସମସ୍ତଙ୍କୁ ଅନୁରୋଧ କରୁଛି ସେମାନେ ଦେଶ ପାଇଁ କାମ କରିବେ, ଏତିକି କହୁଛି। ମଣିଭଦ୍ର ସାହୁ, ସଭାପତି ହ୍ୟୁମାନ କେୟାର ଫାଉଣ୍ଡେସନ ସେମିଳିଆ। ଆଜି 76ତମ ସ୍ୱାଧୀନତା ଦିବସ ଅବସରରେ ମୁଁ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଶୁଭେଚ୍ଛା ଜଣାଉଛି। ଆମର ହ୍ୟୁମାନ କେୟାର ଫାଉଣ୍ଡେସନ ଏହି ବର୍ଷ ଆରମ୍ଭ ହୋଇଥିଲା ଏବଂ ପ୍ରଥମ କରି ଏଥର ସ୍ୱାଧୀନତା ଦିବସ ପାଳନ କରୁଛି। ହ୍ୟୁମାନ କେୟାର ଫାଉଣ୍ଡେସନ ସମାଜସେବା କ୍ଷେତ୍ରରେ ଆଗେଇ ଚାଲିଛି ଏବଂ ଆଜି ଏହି ଅବସରରେ ଆମର ବୃକ୍ଷରୋପଣ କାର୍ଯ୍ୟକ୍ରମ ଅଛି, ରୋଗୀମାନଙ୍କୁ ମେଡ଼ିକାଲରେ ଫଳ ବଣ୍ଟନ କରାଯିବ, ଆଗାମୀ ଦିନରେ ଆହୁରି ରକ୍ତଦାନ ଶିବିର ଆୟୋଜନ କରାଯିବ। ମୁଁ ଆଶା ରଖିବି ଆମ ଅନୁଷ୍ଠାନ ସବୁ ପିଲାମାନେ ଯେମିତି ଆମକୁ ଏଭଳି ସାହାଯ୍ୟ ସହଯୋଗ କରିବେ, ଆଗାମୀ ଦିନରେ ଯେପରି ଏହା ରାଜ୍ୟରେ ଏକ ଅଗ୍ରଣୀ ସାମାଜିକ ସଂଗଠନ ହୋଇପାରିବ ସେଥିପାଇଁ ସମସ୍ତେ ଦୃଷ୍ଟି ଦେବେ। ମୁଁ ଅଜୟ କୁମାର ମହାନ୍ତି, ହ୍ୟୁମାନ କେୟାର ଫାଉଣ୍ଡେସନର ଜଣେ କାର୍ଯ୍ୟରତ ସଦସ୍ୟ ଭାବେ ମୁଁ ନିଜକୁ ଗର୍ବିତ ଅନୁଭବ କରୁଛି ଏବଂ ଆଜିର ଏହି ପବିତ୍ର ସ୍ୱାଧୀନତା ଦିବସ ଉପଲକ୍ଷେ ସିମୁଳିଆ ତଥା ଓଡ଼ିଶାର ସମସ୍ତ ଜନସାଧାରଣମାନଙ୍କୁ ମୋର ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଏବଂ ହ୍ୟୁମାନ କେୟାର ଫାଉଣ୍ଡେସନ ପ୍ରଥମେ ଷ୍ଟାର୍ଟିଂ ହୋଇଥିଲା 2021 ମସିହା ଜୁଲାଇ 13 ତାରିଖ ଦିନ ଏବଂ ଆଜିକୁ 7 ମାସ ପୂର୍ବେ ଏହାକୁ ଆମେ ଷ୍ଟାର୍ଟିଂ କରିଥିଲୁ ମାତ୍ର 5-7 ଜଣ ଭିତରେ, ବଟ୍ ଏବେ ନାଉ ଆମେ ଅଲମୋଷ୍ଟ ଟୋଟାଲ ଆମର ଯେ ଟିମ୍ ମେମ୍ବର ଅଛନ୍ତି 300+। ତେଣୁକରି ହ୍ୟୁମାନ କେୟାର ସମସ୍ତ ସଦସ୍ୟମାନଙ୍କୁ ମୁଁ ଆନ୍ତରିକ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣାଉଛି। ଆଜିର ଏହି ସ୍ୱାଧୀନତା ଦିବସ ଉପଲକ୍ଷେ ଆମେ କାର୍ଯ୍ୟକ୍ରମ ରଖିଛୁ ଯେ ଶହୀଦ ଯବାନଙ୍କ ସ୍ମୃତି ଅବସରରେ ବୃକ୍ଷରୋପଣ କରିବୁ ଏବଂ ଗରିବ ଅସହାୟ ଏବଂ ରୋଗୀମାନଙ୍କୁ ଫଳ ବଣ୍ଟନ କରିବୁ ଏବଂ ମାନେ ଯେଉଁ ଆମ ସମାଜସେବୀ ଏବଂ ସଂଗଠନର ଅନ୍ୟାନ୍ୟ ସଦସ୍ୟମାନେ ଯେଉଁମାନେ ଅଛନ୍ତି ସେମାନଙ୍କୁ ଆମେ ସମ୍ମାନଜନକ କିଛି ପ୍ରମାଣପତ୍ର ପ୍ରଦାନ କରିବୁ ବୋଲି ଆମର ଏହିସବୁ କାର୍ଯ୍ୟକ୍ରମ ରହିଛି ଆଜିର ଦିବସରେ।